ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଗୋଟେ ବେଡ଼୍ରେ କେତେ ସୁନ୍ଦର ଛତୁ ହେଇଛି। ବେଡ଼୍ରେ ପ୍ରଥମ ଥର କରିକି ଛତୁ ହେଇଛି। ପାଖାପାଖି 23ରୁ 24 ଦିନ ସମୟ ଲାଗିଛି ବେଡ଼୍ରେ ଛତୁ ଆସିବା ପାଇଁକି। କେବଳ ଯେ ଏଇ ସାଇଡ଼୍ରେ ଛତୁ ହେଇଛି ତା ନୁହଁ, ଅପର ପକ୍ଷରେ ମାନେ ତାର ଉଲ୍ଟା ପଟରେ ମଧ୍ୟ ଛତୁ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଗୋଟେ ବେଡ଼୍ରୁ ପାଖାପାଖି ଆମକୁ ଆଜି କିଲେ କିମ୍ବା ତାଠୁ ଉର୍ଦ୍ଧ୍ୱ ଛତୁ ମିଳିଯିବ। ଯଦିଓ ସବୁଯାକ ବେଡ଼୍ ଗୋଟିଏ ଦିନରେ ପଡ଼ିନି, ସେଥିପାଇଁ ଆଗ ପଛ ହେଇକି ଛତୁ ବାହାରୁଛି। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଛତୁ ତୋଳିକି ଦେଖାଉଛି। ଗୋଟେ ଗୋଟେ ପେନ୍ଥାର ଓଜନ ପାଖାପାଖି, ଏଇ ଯେଉଁ ପେନ୍ଥାଟା ଦେଖୁଛନ୍ତି, ଏଇଟା ପାଖାପାଖି 400 ଗ୍ରାମର ଛତୁ ହେଇଯିବ କିମ୍ବା ତାଠୁ ଅଧିକ ହେବ। ଏଇଟା ପୁରା ମେଚୁର ହେଇଯାଇଛି। ଛତୁଟା ତୋଳି ସାରିଲା ପରେ ଦେଖନ୍ତୁ, ଗୋଟେ ପେନ୍ଥା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟିଏ ଛତୁ ବେଡ଼୍ରେ ଗୋଟିଏ ପେନ୍ଥା ହେଇଛି, ସେଇଟା ପାଖାପାଖି 700-800 ଗ୍ରାମ ହେଇଯିବ। ଏଇଟା ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ଏବେ ଏଇଟାକୁ ଆମେ ତୋଳି ନେବା। ଏଥିରେ ଯଦି ଆମେ ପାଣି ସ୍ପ୍ରେ କରିବା ଆଉ ଗୋଟେ ଦିନ ପରେ ଅମଳ କରିବା, ତାହେଲେ ଏଇଟା ଆହୁରି ବଡ଼ ହେଇଯିବ। ଯେହେତୁ ଛତୁଟା ଏବେ ତୋଳିବା ଉପଯୋଗୀ ହେଇନି, କେବଳ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁକି, ମାନେ ଭିଡ଼ିଓରେ ଦେଖିବା ପାଇଁକି ଏ ଛତୁଟିକୁ ଅମଳ କରୁଛି। ଦେଖନ୍ତୁ, ଛୋଟ ଛୋଟ ଅଛି, କିନ୍ତୁ ଏଇଟା ମେଚର ହେବାର ସମୟ ଆଜି ନୁହଁ, ଆସନ୍ତାକାଲି ହେଇଥାନ୍ତା। ଗୋଟିଏ ଛତୁ ବେଡ଼ରୁ ଛତୁ ବାହାରିବା ପାଇଁକି 21 ଦିନରୁ 27-28 ଦିନ ସମୟ ଲାଗେ। ପ୍ରଥମ ଥର ଟିକେ ଅଧିକ ବାହାରିବ, ତାପରେ ଆହୁରି 2ରୁ 3 ମାସ ପର୍ଯ୍ୟନ୍ତ ଧୀରେ ଧୀରେ ଛତୁ ଆମେ ପାଇପାରିବା।